ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ଆମେ କୁଆଡ଼େ ଯାଉଛୁ। ମୋତେ ଲାଗୁଛି କି ଆପଣମାନେ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ। ହଉ, ତଥାପି ବି ଆପଣମାନଙ୍କୁ ମୁଁ କହିଦେଉଛି। ସମସ୍ତେ ଏଠି ବସିଗଲୁ ଗାଡ଼ି। ଆଉ ମୁଁ ତ ବହୁତ ଦିନ ହେଲା ଅପେକ୍ଷା କରିଥିଲି ସେଇ ଜାଗାକୁ କେବେ ଯିବି। ଫାଇନାଲି ସେଇ ଦିନଟା ଆସିଗଲା ଆଉ ଆମେ ସମସ୍ତେ ବାହାରିଗଲୁ ସେଇ ଜାଗାକୁ। ଦେନ୍ ଗାଡ଼ି ଏବେ ଚାଲିଲା ସେଇ ଜାଗାକୁ। ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଜାଗାକୁ ଯିବା ପାଇଁ। ଦେନ୍ ମୋ ଭାଇକି ଗାଡ଼ି ସାରା ନିଦ ଲାଗୁଛି, ଦେଖୁନାହାନ୍ତି କେମିତି ହାଇ ମାରୁଛି। ଆଉ ସେ ଗଲାବେଳେ ନା ଗାଡ଼ି ଯାକ ଶୋଇ ଶୋଇ ଗଲା, ଦେଖୁନାହାନ୍ତି କେମିତି ଘୁମେଇ ଘୁମେଇ ଯାଉଛି। ମୁଁ ତାର ଟିକେ ଭିଡ଼ିଓ ବନେଇ ଦେଇଛି, ସେ ଜାଣି। ଦେନ୍ ଏଠି ଗାଡ଼ିରେ ସମସ୍ତେ ଶୋଇଥିଲେ, ହେଲେ ମୋତେ ଜମା ବି ନିଦ ଲାଗୁନଥିଲା। ଫାଇନାଲି ମୁଁ ଯାଉଛି ଆଜି ଜଗା ପାଖକୁ ନା, ଏତେ ବର୍ଷ ପରେ ଜଗା ପାଖକୁ ଯାଉଛି, ମୋତେ ପୁଣି ନିଦ ଲାଗିବ? ଆଉ ଜଗାକୁ ଦେଖିବାକୁ ଗଲାବେଳେ ନା ଯଦି ବାଟ ମଙ୍ଗଳା ମାଆଙ୍କୁ ଦର୍ଶନ ନ କରିବ, ତାହେଲେ କ'ଣ କମ୍ପ୍ଲିଟ୍ ଲାଗିବ? ଦେନ୍ ଏଠି ମୁଁ ବାଟରେ ରହିଯାଇଥିଲୁ, ମାଆଙ୍କୁ ଦର୍ଶନ କରିଦେଇଥିଲୁ। ମୁଁ ଏଠି ଦୀପ ଲଗେଇ ଦେଇଥିଲି ଆଉ ମୋ ମାଆଙ୍କୁ ଏତିକି କହିଲି ନା, ମା, ତୁ ଏ ଜଗତ ଜନନୀ, କିନ୍ତୁ ଯାହା କରିବୁ ସମସ୍ତଙ୍କ ମଙ୍ଗଳ ହିଁ କରିବୁ। ଏଠି ମାଆଙ୍କ ସିନ୍ଦୁର ଟିକେ ଲଗେଇ ଦେଇଥିଲି ଆଉ ଏଠି ଜଣେ ବୁଢ଼ା ମଉସା ବସିଥିଲେ, ତାଙ୍କୁ କିଛି ଦକ୍ଷିଣା ଦେଇ ଦେଇଥିଲି। ତାପରେ ଆମେ ଚାଲିଲୁ ଜଗା ପାଖକୁ। ମୁଁ ଜଗାକୁ ଦେଖିବାକୁ ଯାଉଛି ମାନେ ଏତେ ଏକ୍ସାଇଟମେଣ୍ଟରେ ଥିଲି ନା, ମୁଁ ଆପଣମାନଙ୍କୁ କିଛି କହି ହିଁ ପାରୁନି। ମାନେ ଟିକେ ଦେଖନ୍ତୁ, ଏବେ ଜଗାର ମନ୍ଦିର ଦେଖାଗଲାଣି। ମୁଁ ଏତେ ଖୁସି ଆଉ କ'ଣ କହିବି। ଦେନ୍ ଏଠି ମୋ ଭାଇ ହେରିକା ଆମେ ସମସ୍ତେ ମିଶିକି ଚାଲି ଚାଲି ଯାଉଛୁ। ଆଉ ବଡ଼ ଦାଣ୍ଡରେ ଯେଉଁ ଚାଲିବାର ମଜା ଆଉ ଖୁସି କିଛି ବି ଅଲଗା ଥାଏ। ଦେନ୍ ମୁଁ ଏଠି ଚାଲି ଚାଲି ଯାଉଛି ଜଗା ପାଖକୁ। ଏତେ ବାଟରୁ ଜଗା ପାଖକୁ ଆସୁଛୁ, ହେଲେ ଜଗାର ଲୀଳା ତ କିଛି ଅଲଗା ହିଁ ଥିଲା। କହୁଛି କହୁଛି ଜଗାର ଲୀଳା କ'ଣ ଥିଲା। ଆମ ଏଠି ଫୋନ୍ ବଗେରା ସବୁ ଷ୍ଟାଣ୍ଡରେ ରଖି ଆମେ ଜଗାର ମନ୍ଦିର ଭିତରକୁ ଗଲୁ। ହେଲେ କ'ଣ କରିବୁ, ଜଗା ନା ତା ଶ୍ରୀମନ୍ଦିରରେ ଆମକୁ 4-5 ଘଣ୍ଟା ବସେଇ ଦେଲା, କାରଣ ତାର କିଛି ନୀତିକାନ୍ତି ହଉ। ଦେନ୍ ତାକୁ ଦେଖିବା ପାଇଁ 4 ଘଣ୍ଟା କ'ଣ, ବର୍ଷ ଲାଗିଗଲେ ବି ତା ପାଇଁ ଆମେ ଅପେକ୍ଷା କରିବୁ। ଦେନ୍ ବଡ଼ଦାଣ୍ଡରୁ ମୁଁ ସିନ୍ଦୁର କିଣିକି ଆସିଲି। ଆଉ ଜଗା ପାଖକୁ ଯାଇଛି ମାନେ ଜଗାକୁ ହିଁ ନେଇକି ଘରକୁ ଆସିବି ନା। ଦେଖିଲେ ତ ସାଙ୍ଗମାନେ, କାଳିଆର ଲୀଳା କେମିତିଆ? ଦେନ୍ ପୁରୀରୁ ମୁଁ ପ୍ରଭୁ ବଳଭଦ୍ର, ଜଗନ୍ନାଥ, ମା ସୁଭଦ୍ରାଙ୍କୁ ନେଇକି ଆସି ଦେନ୍ ଘରେ ପହଞ୍ଚିଲା ବେଳକୁ ନା 1:30, 2ଟା ପାଖାପାଖି ହେଇଗଲା। ଟାୟାର୍ଡ଼ ତ ଲାଗୁନଥିଲା, କାରଣ ଜଗା ପାଖକୁ ଗଲେ କ'ଣ ଟାୟାର୍ଡ଼ ଲାଗେ? କିନ୍ତୁ ନିଦ ବହୁତ ଜୋର ଲାଗୁଥିଲା। ଆଜି ପାଇଁ ଏତିକି, ଦେଖାହେବ କାଲିକି। ଜୟ ଜଗନ୍ନାଥ।